ଆସୁଛନ୍ତି ତାଙ୍କର ସବୁ ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି ତାଙ୍କ ବାପା ଆସୁଛନ୍ତି ତାଙ୍କର ମାମୁଁ ଆସୁଛନ୍ତି ତାଙ୍କର ଭାଇ ଜଣେ ଆସୁଛନ୍ତି ଯେ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ ପ୍ରକ୍ରିୟା ଚଲେଇଛନ୍ତି ଆଉ ଆମର ତଦନ୍ତ ଏଇ ଯେଉଁ ସାଇଣ୍ଟିଫିକ୍ ଟିମ୍ ଉପରେ ଗଲା ପରେ ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କରିବୁ ଶୁଣନ୍ତୁ ଏବେ ଆମର ତଦନ୍ତ ପ୍ରକ୍ରିୟା ପୁରା ସବୁ ଦିଗରୁ ଆମେ ଚଲେଇଛୁ ସେଥିରେ କିଛି ଅସୁବିଧା ନାହିଁ ଯେହେତୁ ଏଇ ତାଙ୍କର ଫ୍ୟାମିଲି ମେମ୍ବରକୁ ଆମେ ଅପେକ୍ଷା କରିଥିଲୁ ଆଉ ସେମାନେ ସକାଳେ ଆସିବା କଥା ଏବେ ପହଞ୍ଚିଲେ ତେଣୁ ଆମେ ସେ ଯେଉଁ ସେ ଆସିଲା ପରେ ହିଁ ଆମେ ଏଇଟା ସବୁ ସାଇଣ୍ଟିଫିକ୍ ଟିମ୍ ଘର ଭିତରେ ବସିକି ସବୁ ତଦନ୍ତ ପ୍ରକ୍ରିୟା